ନମସ୍କାର ବନ୍ଧୁଗଣ। ଓଡ଼ିଶା ସମୁଦ୍ର କୂଳରେ ଛିଡ଼ା ହୋଇଥିବା ଏହି ପଥର ରଥ କେବଳ ଏକ ମନ୍ଦିର ନୁହେଁ, ବରଂ ଏହା ହେଉଛି ପ୍ରାଚୀନ ଭାରତର ବିଜ୍ଞାନର ଏକ ଜ୍ୱଳନ୍ତା ଉଦାହରଣ, କୋଣାର୍କ ସୂର୍ଯ୍ୟ ମନ୍ଦିର, ଯାହାକୁ ଦୁନିଆ ବ୍ଲାକ୍ ପାଖୁଡ଼ା ନାମରେ ଜାଣେ। କିନ୍ତୁ ଆପଣ ଜାଣିଛନ୍ତି କି, 800 ବର୍ଷ ପୂର୍ବେ ଏହି ମନ୍ଦିର ଭିତରେ ଏମିତି କିଛି ଘଟିଥିଲା, ଯାହା ଆଜିର ଆଧୁନିକ ବିଜ୍ଞାନ ପାଇଁ ଏକ ଜ୍ୱଳନ୍ତା ଉଦାହରଣ? କୁହାଯାଏ, ଏଠାରେ ଭଗବାନଙ୍କ ମୂର୍ତ୍ତି କୌଣସି ସାହାରା ନଥାଇ ଶୂନ୍ୟରେ ଭାସୁଥିଲା ଏବଂ ସମୁଦ୍ର ଜାହାଜ ଗୁଡ଼ିକ ଆପେ ଆପେ ମନ୍ଦିର ଆଡ଼କୁ ଟାଣି ହୋଇ ଆସୁଥିଲା। କ'ଣ ଥିଲା ସେହି ଅଦୃଶ୍ୟ ଶକ୍ତି ଏବଂ କ'ଣ ଥିଲା ସେହି 52 ଟନ୍ ଚୁମ୍ବକୀୟ ରହସ୍ୟ? ଆଜି ଏହି ସେପାରେଟ୍ ଭିଡ଼ିଓରେ ଆମେ କୋଣାର୍କର ସେହି ଅକୁହା ଇତିହାସ ଉପରେ ପର୍ଦ୍ଦାଫାଶ କରିବା। 13ଶହ ଶତାବ୍ଦୀରେ ରାଜା ଲାଙ୍ଗୁଡ଼ା ନରସିଂହ ଦେବଙ୍କ ନିର୍ଦ୍ଦେଶରେ ଏହି ଭବ୍ୟ ମନ୍ଦିର ନିର୍ମାଣ ହୋଇଥିଲା। 1200 କାରିଗର, 12 ବର୍ଷ ଅତ୍ୟନ୍ତ ପରିଶ୍ରମ ଏହା ପଛରେ ଥିଲା। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା ଏହା ନିର୍ମାଣ ଶୈଳୀ। ମନ୍ଦିରର ପ୍ରତିଟି ପଥର ମଝିରେ ଲୁହା ଚାଦର ଏବଂ ଲୁହା କଣ୍ଟା ବ୍ୟବହାର କରାଯାଇଥିଲା। ଏହା କୌଣସି ସାଧାରଣ କଣ୍ଟା ନଥିଲା ଏବଂ ମନ୍ଦିର ଶିଖରରେ ରଖାଯାଇଥିବା ଏକ ବିଶାଳ 52 ଟନ୍ ଚୁମ୍ବକୀୟ ପଥର, ଯାହା ସାରା ମନ୍ଦିରକୁ ଏକ ପ୍ରକାର ଚୁମ୍ବକୀୟ ପଥର ବା ମ୍ୟାଗ୍ନେଟ୍ ଫିଲ୍ଡ ପରିଣତ କରିଥିଲା। କିମ୍ବଦନ୍ତୀ ଅନୁସାରେ, ଏହି ପ୍ରକ୍ରିୟା ଯୋଗୁଁ ଗର୍ଭଗୃହରେ ଥିବା ଭଗବାନ ସୂର୍ଯ୍ୟଙ୍କ ମୂର୍ତ୍ତି କୌଣସି ସାହାରା ନଥାଇ ବାୟୁମଣ୍ଡଳରେ ଭାସୁଥିଲା। ଯେତେବେଳେ ସୂର୍ଯ୍ୟଙ୍କ ପ୍ରଥମ କିରଣ ମନ୍ଦିରର ମୁଖ୍ୟ ଦ୍ୱାରରେ ଭାସୁଥିଲା, ସେତେବେଳେ ସୂର୍ଯ୍ୟଙ୍କ ପ୍ରଥମ କିରଣ ମନ୍ଦିରର ମୁଖ୍ୟ ଦ୍ୱାରରେ ସେହି ମୂର୍ତ୍ତି ଉପରେ ପଡ଼ୁଥିଲା, ସେତେବେଳେ ସେହି ଦୃଶ୍ୟ କୌଣସି ଦୈବ ଶକ୍ତି ଠାରୁ କମ୍ ନଥିଲା। ଏହା ଭାବିଲେ ଆଶ୍ଚର୍ଯ୍ୟ ଲାଗେ ଯେ ଯେଉଁ ସମୟରେ ବିଦ୍ୟୁତ୍ କିମ୍ବା କମ୍ପ୍ୟୁଟର ନଥିଲା, ସେତେବେଳେ ଓଡ଼ିଶା କାରିଗରମାନେ ଏତେ ଜଟିଳ ବିଜ୍ଞାନକୁ କିପରି ବୁଝିଥିଲେ? କିନ୍ତୁ ଏହି ବିଜ୍ଞାନ ହିଁ କୋଣାର୍କ ପାଇଁ ଅଭିଶାପ ସାଜିଲା। ସେହି ସମୟରେ ପୁରୀ ଏବଂ କୋଣାର୍କ ସମୁଦ୍ର ପଥ ଦେଇ ବିଦେଶୀ ବ୍ୟବସାୟୀଙ୍କ ଜାହାଜ ଯାଉଥିଲା। କୁହାଯାଏ, ମନ୍ଦିରର ସେହି ଶକ୍ତିଶାଳୀ ଚୁମ୍ବକ ଜାହାଜର କମ୍ପାସ ବା ଦିଗବାରେଣୀ ଯନ୍ତ୍ରକୁ ବିଗାଡ଼ି ଦେଉଥିଲା। ଫଳରେ ନାବିକମାନେ ଦିଗ ହରାଇ ଜାହାଜ ଗୁଡ଼ାକ ପଥରରେ ପିଟି ଦେଉଥିଲେ। ନାବିକମାନେ ନିଜ ଜାହାଜକୁ ରକ୍ଷା କରିବା ପାଇଁ ମନ୍ଦିରର ସେହି 52 ଟନ୍ ଚୁମ୍ବକ ବାହାର କରିଦେଇଥିଲେ। ଚୁମ୍ବକ ବାହାରି ଯିବା ପରେ ମନ୍ଦିରର ସନ୍ତୁଳନ ବିଗିଡ଼ିଗଲା ଏବଂ ମୁଖ୍ୟ ମନ୍ଦିର ଧୀରେ ଧୀରେ ଭୁଶୁଡ଼ିବାକୁ ଲାଗିଲା। ଆଜି ଆମେ କୋଣାର୍କର ଯେଉଁ ଅଂଶ ଦେଖୁଛୁ, ସିଏ ମୁଖ୍ୟ ମନ୍ଦିର ନୁହେଁ, ବରଂ ତାହା ହେଉଛି ଜଗମୋହନ। ମୁଖ୍ୟ ମନ୍ଦିର ତ କେବେଠୁ ମାଟିରେ ମିଶିଗଲାଣି। କିନ୍ତୁ ପ୍ରଶ୍ନ ଉଠେ, କ'ଣ କେବଳ ଚୁମ୍ବକ ବାହାର କରିବା ଯୋଗୁଁ ହିଁ ମନ୍ଦିର ଭାଙ୍ଗିଗଲା, ନା ଏହା ପଛରେ କୌଣସି ଅଭିଶାପ ଥିଲା? କାହିଁକି ଆଜି ମନ୍ଦିରର ମୁଖ୍ୟ ଦ୍ୱାର ବାଲି ଭର୍ତ୍ତି କରି ସିଲ୍ କରିଦିଆଯାଇଛି? ଏବଂ ସବୁଠାରୁ ବଡ଼ ପ୍ରଶ୍ନ, 12 ବର୍ଷ ବାଳକ ଧର୍ମପଦର ବଳିଦାନର ସତ୍ୟତା କ'ଣ? ଏହିସବୁ ରହସ୍ୟରୁ ପର୍ଦ୍ଦାଫାଶ ଉଠେଇବା ଆମ ପରବର୍ତ୍ତୀ ଭିଡ଼ିଓରେ। ଯଦି ଆପଣଙ୍କୁ ଓଡ଼ିଶାର ଏହି ଗୌରବମୟ ଇତିହାସ ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଜୟ ଜଗନ୍ନାଥ ଲେଖନ୍ତୁ। ଭୁଲନ୍ତୁ ନାହିଁ, ଦେଖା ହେବା ଏହି ସିରିଜର ଦ୍ୱିତୀୟ ଭାଗରେ। ଧନ୍ୟବାଦ।